ନମସ୍କାର ମୋର ସାଙ୍ଗମାନେ, ମୋର ଚ୍ୟାନେଲ୍ ଦୀପୁଲାଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ପାଇଲେ ଏ ଚ୍ୟାନେଲ୍ ବହୁତ ଆଗକୁ ଯିବ, ଏତିକି ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୁଁ ଏତିକି ମାଗୁଛି, ଆଉ କିଛି ନୁହଁ। ମୁଁ ଏକ ଏକ ଶିକ୍ଷଣୀୟ ଜିନିଷ କହିବା ପାଇଁ ଯାଉଛି। ଧୈର୍ଯ୍ୟ ଦ୍ୱାରା ସବୁକିଛି ସମ୍ଭବ, ଏ ବିଷୟରେ ଆମେ କ'ଣ ତର୍କ ବିତର୍କ କରିବା? ଏକଦା ଏକ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ କହିଲେ କି ଧୈର୍ଯ୍ୟ ହେଉଛି ଏମିତି ଏକ ଜିନିଷ, ଯାହା ପାଖରେ ଧୈର୍ଯ୍ୟ ନାହିଁ ସେ କେଉଁଠି ବି ସକ୍ସେସ୍ ପାଇପାରିବ ନାହିଁ। ଯାହା ପାଖରେ ଧୈର୍ଯ୍ୟ ଅଛି ସବୁ କିଛି ପାଇପାରିବ, ଯାହା ସେ ଚାହିଁବ ସେ ତାହା କରିବ। ଏକ ଶ୍ରେଣୀରେ ସେ ପିଲାଟି ପ୍ରଶ୍ନ କଲା କି ସାର୍, ଆମେ କ'ଣ ଧୈର୍ଯ୍ୟ ଦ୍ୱାରା ଚାଲୁଣିରେ ପାଣି ରଖିପାରିବା? ସାର୍ କହିଲେ, କାହିଁକି ନୁହଁ? ଯଦି ପାଣି ବରଫ ହେବା ପର୍ଯ୍ୟନ୍ତ ତୁମ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ଏହା ନିଶ୍ଚୟ ସମ୍ଭବ। ନମସ୍କାର।